ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାର କୋଣ ଅନୁକୋଣରୁ ଆଜି ବିଜେପି ଯୁବମୋର୍ଚ୍ଚାର ପ୍ରତିଟି ମେମ୍ବର ବା ସଦସ୍ୟ ଆଜି ବିଧାନସଭା ଘେରାଉ କରିବା ଅଭିମୁଖେ ଗସ୍ତ କରିବେ। ପ୍ରଥମେ ବିଜେପି ପାର୍ଟି ଅଫିସ୍ ଦେଇ ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଏବଂ ବିଧାନସଭା ସମ୍ମୁଖକୁ ଧସେଇ ବସିବା ପାଇଁ ଇଏ ପ୍ରସ୍ତୁତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ହିଁ ଆରମ୍ଭ ହେବ। ପ୍ରଥମରୁ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଯେ କେଉଁ କେଉଁ ରୁଟ୍ ଦେଇକି ସେମାନେ ଯିବେ। ଏବଂ କଥା ହେଉଛି ଯେ ଗୁରୁତ୍ୱପୂର୍ଣ୍ଣ ବିଷୟ ରାଜ୍ୟକୁ ଯେଉଁ ବିଷୟ ଯେଉଁ ପ୍ରସଙ୍ଗ ସମସ୍ତଙ୍କ ଚିନ୍ତାର ବିଷୟ ପାଲଟିଥିଲା ଯେ କ୍ୟାବିନେଟ୍ର ପାୱାରଫୁଲ୍ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କର ଯେଉଁ ହତ୍ୟା ହେଲା କାହିଁକି ହେଲା କିଭଳି ହେଲା ଏବଂ କେଉଁ କେଉଁମାନେ ଏ ହତ୍ୟାରେ ସାମିଲ ଥିଲେ କେବଳ ରାଜ୍ୟ ସରକାର ଏବଂ ବିଭାଗୀୟ ଅଧିକାରୀ ଯେଉଁମାନେ ରହିଛନ୍ତି ତଦନ୍ତ ପାଇଁ ଯେଉଁ ରାଜ୍ୟ ପୋଲିସ କଥା କୁହନ୍ତୁ ବା ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନେ ସଠିକ୍ ଭାବରେ ତଦନ୍ତ କରୁନଥିବାର ଅଭିଯୋଗ ଆଣିଛି ବିଜେପି। କେବଳ ବିଜେପି ଯୁବମୋର୍ଚ୍ଚା ନୁହେଁ, ରାଜ୍ୟ ବିଜେପି ମଧ୍ୟ ବାରମ୍ବାର ବିରୋଧୀ ଦଳ ନେତା ମଧ୍ୟ ବାରମ୍ବାର ଏ ପ୍ରସଙ୍ଗରେ ପ୍ରେସମିଟ୍ କରି ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି। କିନ୍ତୁ ମାସେ ବିତିଲାଣି ଏ କଥାକୁ, ନବ ଦାସଙ୍କ ହତ୍ୟାକାଣ୍ଡକୁ ପାଖାପାଖି ମାସେ ବିତିଲାଣି, ଆଉ ଗୋଟିଏ ଦିନ ଗଲେ ମାସେ ଛୁଇଁବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏଭଳି ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ ଯାହାକୁ ନେଇକି ରାଜ୍ୟବାସୀ ଗୋଟେ ସ୍ପଷ୍ଟୀକରଣ ଜାଣିପାରିବେ ଯେ କେମିତି ହୋଇଥିଲା ନବ ଦାସଙ୍କ ହତ୍ୟାକାଣ୍ଡ। ଆଉ ଗୋଟିଏ ବଡ଼ କଥା ହେଉଛି କମଳାକାନ୍ତ, ଯେ ନବ ଦାସଙ୍କ ହତ୍ୟାକାରୀ କିଏ ଏକଥା ମଧ୍ୟ ଗୋଟେ ରହସ୍ୟ ଘେରରେ, କାହିଁକିନା ଯେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ହତ୍ୟାକାରୀ ବୋଲି ଦର୍ଶାଯାଉଛି ବା ଯାହା ଯିଏ ଗୁଳି ମାରିଥିଲେ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି, ଗୋପାଳ ଦାସ ଯିଏ ଏସ୍ଆଇ ଥିଲେ, ଯିଏ ଅଭିଯୁକ୍ତ ବୋଲି ପ୍ରମାଣିତ ହୋଇଛନ୍ତି, ଯିଏ ଦୋଷ କରିଥିବା ବୋଲି ପ୍ରମାଣିତ ହୋଇଛନ୍ତି, କିନ୍ତୁ ତା ପଛରେ ସେ ପରଦା ପଛରେ କିଏ ମାଷ୍ଟର ମାଇଣ୍ଡ କିଏ ମାଷ୍ଟର ପ୍ଲାନ୍ କରିଥିଲେ ତାକୁ ମଧ୍ୟ ନେଇକି ବର୍ତ୍ତମାନ ବିଜେପି ତନାଘନା ଜାରି କରିଛି। ଏବଂ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, ଯେହେତୁ ବିଧାନସଭା ଆରମ୍ଭ ହୋଇଛି, ବିଧାନସଭାରେ ପ୍ରତିଟି ଦିନ ମଧ୍ୟ ବିରୋଧୀ ଦଳ ନେତାଙ୍କ କଥା କୁହନ୍ତୁ ବା ଅନ୍ୟମାନେ ବିଧାୟକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏ ପ୍ରସଙ୍ଗରେ ବାରମ୍ବାର ପ୍ରସଙ୍ଗ ଉଠାଇଛନ୍ତି ଯେ କମ୍ ସେ କମ୍ କ୍ୟାବିନେଟ୍ର ଏତେ ବଡ଼ ପ୍ରଭାବଶାଳୀ ସୂଚନା ଦେଉଥିଲେ। ଗୋଟିଏ ପଟେ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି, ଅନ୍ୟପଟେ ବିଜେପି ଯୁବମୋର୍ଚ୍ଚା ରାଜ୍ୟର କୋଣ ଅନୁକୋଣ ଆସିଛନ୍ତି, ଆପଣ ମଧ୍ୟ ଧାରଣାସ୍ଥଳ ରହିଛନ୍ତି, ବର୍ତ୍ତମାନ ସେଠି ଏକାଠି ହୋଇଛନ୍ତି ବିଜେପି ଯୁବମୋର୍ଚ୍ଚାର ଯେଉଁମାନେ ସଦସ୍ୟ ରହିଛନ୍ତି। ନିହାତି ଦେଖନ୍ତୁ କମଳାକାନ୍ତ, ଆଜି ସରକାରକୁ ଜବାବ ମାଗିବେ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଯୁବକ ଏକାଠି ହେବେ ଆଉ ବିଧାନସଭା ଘେରାଉ କରିବେ। ତ ୟାରି ଭିତରେ ସେମାନେ ଯେତେବେଳେ ଆସିବେ ମାଷ୍ଟର କ୍ୟାଣ୍ଟିନ୍ ଦେଇ, ଯେତେବେଳେ ପିଏମ୍ଜି ମୁହାଁ ହୋଇ ଯେତେବେଳେ ବିଧାନସଭାକୁ ଯିବେ, ସେତେବେଳେ କିପରି ଭାବରେ ସେମାନଙ୍କୁ ବିଧାନସଭାକୁ ନ ଛଡ଼ାଯିବ ସେଥିପାଇଁ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛି ପୋଲିସ। ଏବଂ ଯେତେବେଳେ ବିଶେଷ କରି ଆମେ ସେ ନବ ଦାସଙ୍କ ହତ୍ୟାକାଣ୍ଡ କଥା ଦେଖିବା, ଯେତେବେଳେ ବିଧାୟକ ବିରୋଧୀ ଦଳ ନେତାମାନେ ମଧ୍ୟ କହି ଆସିଛନ୍ତି ବିଧାନସଭା ଆରମ୍ଭ ହେବା ଦିନରୁ ବିଧାନସଭାରେ ମଧ୍ୟ ସେହି ପ୍ରସଙ୍ଗ ବାରମ୍ବାର ଉଠି ଆସିଛି କି ନବ ଦାସଙ୍କ ହତ୍ୟାକାଣ୍ଡର ଖୁଲାସା କେବେ ହେବ। ମୁଖ୍ୟ ଅଭିଯୁକ୍ତ ଯେ ଗୋପାଳ ଦାସ ରହିଛି, ଯେଉଁ ହତ୍ୟାକାଣ୍ଡ ଦିନ ସେହିଦିନଠାରୁ ମଧ୍ୟ ପୋଲିସ ତାକୁ ହେପାଜତ ରଖିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତଭାର କ୍ରାଇମବ୍ରାଞ୍ଚ ନେଇଥିଲା, ଅରୁଣ ବୋଥ୍ରା ଯେତେବେଳେ ତଦନ୍ତ କରିଛନ୍ତି, ଯେଉଁ ରିପୋର୍ଟ ସବୁ ଦେଇଛନ୍ତି ଠିକ୍ ସେହିପରି ହତ୍ୟାକାଣ୍ଡର ଜାମୁକୋଳି ଗପ ଭଳି, ଯେତେବେଳେ ସେ ମଧ୍ୟ ଗୋଟେ ଶୌଚାଳୟର ଟାଙ୍କି ଭିତରୁ ପାଇଲେ ଦସ୍ତାବିଜ ମଧ୍ୟ କଥା କହିଥିଲେ। ତ ୟାରି ଭିତରେ କାହାକୁ ଏ ଉତ୍ତର ସନ୍ତୁଷ୍ଟ କରିପାରୁନି ଏବଂ ଯାହାକୁ ବିରୋଧ କରି ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତି ଦିନକୁ ଦିନ ଖରାପ ହେବାର ଲାଗିଛି, ଯାହାକୁ ବିରୋଧ କରି ନବ ଦାସଙ୍କ ହତ୍ୟାକାଣ୍ଡରେ ତଥ୍ୟ ସାମ୍ନାକୁ ଆସୁନି, ଏହିସବୁ ସମସ୍ୟାକୁ ଆଗରେ ରଖି ଆଜି ବିଧାନସଭାକୁ ଘେରାଉ କରିଛି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାମାନେ ଘେରାଉ କରିବେ, ଆଉ କିଛି ସମୟ ପରେ ସେମାନେ ବିଧାନସଭା ମୁହାଁ ହେବେ। ତ ୟାରି ଭିତରେ ଟିକିଏ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ ହେଉଛି ବିଧାନସଭାକୁ ଯେତେବେଳେ ସେମାନେ ଆସିବେ ବିଧାନସଭା ନିକଟରୁ, ଏ ହେଉଛି ଫାଇନାଲ ବ୍ୟାରିକେଡ୍ ଯାହାକୁ ସମ୍ପୂର୍ଣ୍ଣ ତାର ବାଡ଼ ସହିତ ଏବଂ ମଜବୁତ ଭାବରେ ତିଆରି କରିଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 20-25 ପ୍ଲାଟୁନ୍ ବିଭିନ୍ନ ପୋଲିସର କଥା କୁହନ୍ତୁ ବିଭିନ୍ନ ପୋଲିସର ବିଭାଗ କଥା କୁହନ୍ତୁ ସମସ୍ତଙ୍କ ଜରିଆରୁ ଏହି ସୁରକ୍ଷା ବ୍ୟବସ୍ଥା ଗୋଟେ କଡ଼ାକଡ଼ି କରାଯାଇଛି, ଦକ୍ଷ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି ଏବଂ 20-25 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି ଏହି ସୁରକ୍ଷା ବ୍ୟବସ୍ଥାକୁ କିପରି ଭାବରେ କଡ଼ାକଡ଼ି କରାଯିବ। ଏବଂ ବ୍ୟାରିକେଡ୍ ଗେଟ୍ ନମ୍ବର 1 ରହିଛି, ସେଠି ସାମାନ୍ୟ ଭାବରେ ଗୋଟେ ବ୍ୟାରିକେଡ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବ୍ୟାରିକେଡ୍ 2 ପାଖରେ ଯେଉଁଠି ରହିଛି ସେଠି ତାର ବାଡ଼ ଲଗାଇ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ପୁରା ମଜବୁତ କରାଯାଇଛି କିପରି ଭାବରେ ସେମାନେ ବିଧାନସଭା ଅଭିମୁଖେ ବିଧାନସଭାକୁ ପାଖକୁ ନ ଆସିପାରନ୍ତି। କିନ୍ତୁ ୟାରି ଭିତରେ ବିଧାନସଭାକୁ ସିନା ସେମାନେ ନ ଆସିପାରିବେ, କିନ୍ତୁ କଥା ହେଉଛି ଯେଉଁ ନବ ଦାସଙ୍କ ହତ୍ୟାକାଣ୍ଡ ହେଲା, ଯେତେବେଳେ ଗୋପାଳ ଦାସଙ୍କୁ ଗୋଟିଏ ଅବିନାଶ, ଆପଣ ଯେମିତି ଦୃଶ୍ୟ ଦେଖାଉଛନ୍ତି ଲୋୟର ପିଏମ୍ଜିର ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କାରଣ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବଡ଼ ଆନ୍ଦୋଳନ କରାଯାଉଛି, ଜବାବ ମଗାଯାଉଛି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ମାମଲାରେ କିଭଳି ଭାବରେ ତଦନ୍ତ ଚାଲିଛି ତାକୁ ନେଇ ବର୍ତ୍ତମାନ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଉ କିଛି ସମୟ ଭିତରେ ବିଧାନସଭା ଘେରାଉ ଉଦ୍ୟମ କରାଯିବ। ବହୁତ ବହୁତ ଧନ୍ୟବାଦ ଉଭୟ ସ୍ୱପ୍ନାଞ୍ଜଳି ମହାନ୍ତି ଏବଂ ଅବିନାଶ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ବିଜେପି ଯୁବମୋର୍ଚ୍ଚାର ବର୍ତ୍ତମାନ ଯାହା ଆଜିର ଆନ୍ଦୋଳନ ରହିଛି।